ଟିଟିଲାଗଡ଼ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିପର୍ଯ୍ୟସ୍ତ, ନାହିଁ ନାହିଁରେ ଚାଲିଛି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆବଶ୍ୟକତା ଅନୁଯାୟୀ ନାହାନ୍ତି ଡାକ୍ତର, ରୋଗୀ ହନ୍ତସନ୍ତ। ଖପ୍ରାଖୋଲ ବ୍ଲକ ଯୁବକ ମଞ୍ଚ ପକ୍ଷରୁ ହାଲାବୋଲ, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜଡ଼ା ନହେଲେ ବଡ଼ ଆନ୍ଦୋଳନର ଚେତାବନୀ। ଉପର ଚକାଚକ, ଭିତର ଫମ୍ପା, ହସ୍ପିଟାଲ ଥିଲେ ବି ଚିକିତ୍ସା ପାଇଁ ନାହାନ୍ତି ଆବଶ୍ୟକୀୟ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ବିଭାଗରେ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି ଶହ ଶହ ରୋଗୀ। ବଲାଙ୍ଗୀର ପାଟନାଗଡ଼ ସବ୍ଡିଭିଜନର ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି। ସ୍ତ୍ରୀ ଓ ପ୍ରସୂତି, ଶିଶୁ ରୋଗ, ସର୍ଜରୀ ବିଭାଗରେ ଆବଶ୍ୟକତା ଅନୁଯାୟୀ ଡାକ୍ତର ନାହାନ୍ତି, ଫଳରେ ଘରୋଇ ନର୍ସିଂହୋମ୍ କିମ୍ବା ଜିଲ୍ଲା ବାହାରକୁ ରେଫର କରାଯାଉଥିବା ବେଳେ ରୋଗୀ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ହେଉଛି। ବଲାଙ୍ଗୀର ଖପ୍ରାଖୋଲ ଯୁବକ ମଞ୍ଚ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଖପ୍ରାଖୋଲ ଅଞ୍ଚଳ ଗୋଟେ ଏନ୍ତା ଅଞ୍ଚଳ ଯେ ମ୍ୟାଲେରିଆ ଅଞ୍ଚଳ, ମ୍ୟାଲେରିଆ ଅଞ୍ଚଳ ଦିଲ୍ଲୀ ଭୁବନେଶ୍ୱର କଟକରେ ବିଶେଷଜ୍ଞ ଡାକ୍ତର ମାନେ ରହୁଛନ୍, ଆର୍ ଆମର ଖପ୍ରାଖୋଲ ବ୍ଲକ ଇନେ କାଇଁ ନେଇ ରହିବେ ବିଶେଷଜ୍ଞ ଡାକ୍ତର। ଆମର ମହିଳାମାନଙ୍କର ବି ଅନେକ ସମସ୍ୟା ଅଛେ, ଇନ ଡାକ୍ତର ଆସିଲେ ପଠେଇ ଦଉଛେ ଯ ଇନ ହେଇନି ପାରେ, ପାଟନାଗଡ଼ ଯାଅ, ବଲାଙ୍ଗୀର ଯାଅ, ଭୁବନେଶ୍ୱର ଯାଅ। ଦୀର୍ଘ ବହୁତ ଦିନ ହେଲା ଆମର ହସ୍ପିଟାଲରେ କୌଣସି ବିଶେଷଜ୍ଞ ନେଇନ, ଚାଇଲ୍ଡ ସ୍ପେଶାଲିଷ୍ଟ ନେଇନ, ଶିଶୁ ବିଶେଷଜ୍ଞ ଆମର ମେଡିସିନ ସ୍ପେଶାଲିଷ୍ଟ ନେଇନ, ଗାଇନିକ ନେଇନ, ସେଥିର୍ଲାଗି ଆମକେ ଶହ ଶହ କିଲୋମିଟର ବଲାଙ୍ଗୀର ପାଟନାଗଡ଼ ବୁର୍ଲା ଯିବାରକେ ପଡ଼ୁଛେ। ଆର୍ ସେତାକେ ନେଇକରି ଆମେ ବହୁତ ବାର ଆମେ ସରକାର ଠାନେ ଦାବି କରିଛୁ, ଖାଲି 5G ସରକାର କଲର କରିଦେଲାନି, ହୁଏ କଲର କରବାର ଜାଗାରେ ଡକ୍ଟର ଦଉ। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 21 ପଞ୍ଚାୟତ ସମେତ ଜିଲ୍ଲା ବାହାରର ରୋଗୀ ବି ନିର୍ଭର ହୋଇଥାନ୍ତି, ତେବେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏବେ ଏହା ଅବ୍ୟବସ୍ଥା ଘେରରେ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାର ମିଛ ଡିଣ୍ଡିମ ପିଟିବାରେ ବ୍ୟସ୍ତ। କେବଳ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ପୁରା ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ସ୍ଥିତି ସଙ୍ଗୀନ। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଡାକ୍ତର ସଂଖ୍ୟା 10,774 ଥିବା ବେଳେ 6,104 ଡାକ୍ତର ପଦବୀ ଖାଲି। ସେହିପରି ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍, ଆଟେଣ୍ଡାଣ୍ଟ ପଦବୀ ମଧ୍ୟ ଖାଲି ପଡ଼ିଛି, ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମେ ଲଢ଼େଇ କରୁଛୁ ଯେ ସବୁ ବିଶେଷଜ୍ଞ କେନ୍ତା କରି ଏଇଟା ଖପ୍ରାଖୋଲ ପଞ୍ଚାୟତ ସ୍ତରୀୟ, ଯେ ପଞ୍ଚାୟତ ସମିତି ସ୍ତରୀୟ ଯେହେତୁ ଏଇଟା ଗୋଟେ ହସ୍ପିଟାଲ, ତ ଇନେ ସବୁ ବିଶେଷଜ୍ଞ ରହିବାର ଦରକାର। ଯେହେତୁ ସରକାର ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ରୋକବାର ଲାଗି ସରକାରଙ୍କ ବିଭିନ୍ନ ଯୋଜନା ଚାଲିଛେ, କିନ୍ତୁ ଇନେ ଦେଖୁଛୁ ଯେ ସେଇ ଡିପାର୍ଟମେଣ୍ଟରେ ଡାକ୍ତର ହିଁ ନିଯୁକ୍ତି ନାଇଁନ। ତ ସେଥିପାଇଁ ଆମର ଦାବି ରହିଛେ ଯେ ଯେତେ ଦିନ ତକ ଇନେ ଡାକ୍ତର ନିଯୁକ୍ତି ନେଇ ହେବା, ଇ ଆନ୍ଦୋଳନ ଜାରି ରହିବା। ଛୋଟ ଛୁଆ ଗୋଟେ ବି ଜ୍ୱର ଆଣିଲେ, ପୁରା ମାମୁଲି ଜ୍ୱର ଆଣିଲେ ବି ପାଟନାଗଡ଼ ଯାଅ ବୋଲି ବଟେଇ ଦେଉଛନ୍। ସେଥିର୍ଲାଗି କିନି ଆଜି ଅନୁସରଣ କରିଛୁଁ ଯେ ଆଜିକା ତ ଟେଲର ଦେଖୁଛୁଁ, ତାପରେ ଆଗକେ ଫିଲ୍ମ ଦେଖାମୁ। ହଁ, ଚକ୍ ଚକ୍ କରିଛନ୍ ଆଜ୍ଞା ସବକେ ଦେଖାବାର୍ ଲାଗି, ହେଲେ ଡକ୍ଟର ନେଇନ। ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି କଲେକ୍ଟର ସାର୍ଙ୍କୁ ପଠେଇ ଦିଆଯାଇଛି, ସିଡିଏମ୍ଓ ସାର୍ଙ୍କ ସହିତ ନେଇକି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆଶା କରାଯାଏ। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଦୂର ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।